ଏଠି ରେଡ଼ି ହେଇଗଲା ଦହି ଛୁଙ୍କ ପିଆ ପଖାଳ, ତା ସାଙ୍ଗକୁ ପଣସ ଭଜା, ମକଡ଼ ଭଜା, କାକୁଡ଼ି। ଫୁଟଣ ପିଆଜ ଟିକେ ହେଇଗଲେ ଆଳୁ ଟିକେ ପକେଇଦେବା, ଲୁଣ ଟିକେ ହଳଦୀ ଟିକେ ଥିଲା ଟିକେ ଜଷ୍ଟ ହଳଦୀ ପଣସ ଆଣିଆ। ଦେଖା ଫାଇନାଲି ନିମକଡ଼ ହେଇଗଲା, ନିମକଡ଼ ହେଇଗଲା, ତୁ ଦେଖିଦିଅ ନିମକଡ଼ର। ଦେଖ ପଣସ ଗଛରେ ପଣସ ହେଇଛି। ଲାଷ୍ଟରୁ ପଡ଼ିଛି ଟିକେ ଲୁଣ ପକା ହେଇଗଲା, ଏବେ ଚାଲ ତେଲରେ ପକେଇବା।
ପଣସ ହେଇଗଲା। ବର୍ତ୍ତମାନ ଏହାକୁ ବାହା କରିବ। ଏଦ୍ୱାରା ମୁଁ କହିଦେଉଛି, ଯେଉଁମାନେ ନ୍ୟୁ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ପ୍ଲିଜ୍ ସେମାନଙ୍କୁ ଆଉ ଥରେ ପୁଣି ପକେଇଛି, ଯାହାକୁ କରିସାରିଲା ପରେ ଦେଖିବା। ରେଡ଼ି ରେଡ଼ି ହେଇଗଲା ଦହି ଛୁଙ୍କ ପିଆ ପଖାଳ, ତା ସାଙ୍ଗକୁ ପଣସ ଭଜା, ମକଡ଼ ଭଜା, କାକୁଡ଼ି, ପିଆଜ, ଲଙ୍କା, ଲେମ୍ବୁ ଆଉ ଆଚାର। କିଏ ଖାଇବ ଜଲ୍ଦି ଜଲ୍ଦି ଚାଲି ଆସ। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ବି ଅଛନ୍ତି। ରହୁଛି, ବାଏ ବାଏ, ଟାଟା।